ଜୟ ଜଗନ୍ନାଥ। ଏବେ ମୁଁ ଯାଉଛି ବାହାନଗା ହାଇସ୍କୁଲ ପାଖକୁ। ବାହାନଗା ହାଇସ୍କୁଲ ନାଇଟ୍ ଭ୍ୟୁ, ରାତିର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓକୁ ଦେଖିବା ଚାଲନ୍ତୁ। ଇଏ ହେଉଛି ବାହାନଗା ରେଲୱେ ଷ୍ଟେସନ। ଆଜିକୁ ପ୍ରାୟ ପାଖାପାଖି 3 ମାସ ପୂର୍ବରୁ ଜୁନ୍ 2 ତାରିଖରେ ଏକ ଭୟାନକ ରେଳ ଦୁର୍ଘଟଣା ଘଟିଯାଇଥିଲା। ସେଥିରେ ବହୁ ସଂଖ୍ୟାରେ ଲୋକମାନେ ମୃତ୍ୟୁବରଣ କରିଥିଲେ। ଏହି ବାହାନଗା ଷ୍ଟେସନ ଯିବା ରାସ୍ତାରେ ଯେଉଁ ଲୋକମାନେ ଯିବା ଆସିବା କରିଥାନ୍ତି, ଆଜି ବି ମନେ ପଡ଼େ ସେହି ପାଖାପାଖି 3 ମାସ ପୂର୍ବର ଘଟଣା। ସେହି କାଳ ରାତ୍ରି, କାଳ ସନ୍ଧ୍ୟା ରେଳ ଦୁର୍ଘଟଣାରେ ବହୁ ସଂଖ୍ୟାରେ ମୃତ୍ୟୁବରଣ କରିଥିଲେ। ତେଣୁ ସେହି କାଳରାତ୍ରିର ଛାତି ଥରା ଦୃଶ୍ୟ ଆଜି ବି ମନରୁ ଲିଭି ନାହିଁ। ତେଣୁ କେହି ଏ ଘଟଣାକୁ ଏତେ ସହଜରେ ଭୁଲି ପାରିବେ ନାହିଁ। ଏଠି ଦେଖନ୍ତୁ, ଇଏ ହେଉଛି ବାହାନଗା ମାର୍କେଟ, ବାହାନଗା ବଜାର, ନ୍ୟାସନାଲ୍ ହାଇୱେ, ବାହାନଗା ବସଷ୍ଟାଣ୍ଡ ପାଖରେ ଥିବା ମାର୍କେଟ। ଦେଖନ୍ତୁ, ଇଏ ହେଉଛି ବାହାନଗା ବଜାରର ରାତିର ଦୃଶ୍ୟ। ଏଠି ଦେଖନ୍ତୁ, ନ୍ୟାସନାଲ୍ ହାଇୱେ ଉପରେ ଗାଡ଼ି ସବୁ ଚାଲିଛି। ଇଏ ହେଉଛି ବାହାନଗା ମାର୍କେଟ ରାତିର ଦୃଶ୍ୟ। ସୁନସାନ ଜାଗା, ସୁନସାନ। ରାତିରେ କେହି ଜଣେ ବି ଲୋକ ନାହାନ୍ତି। କେବଳ ଏତିକି ଦେଖିବାକୁ ମିଳିବ, ନ୍ୟାସନାଲ୍ ହାଇୱେରେ ଗାଡ଼ି ମଟର ସବୁ ଯିବାର। ଇଏ ହେଉଛି ବାହାନଗା ପୁରୁଣା ବଜାର। ଏଠି ନ୍ୟାସନାଲ୍ ହାଇୱେ ପାଖରେ ଗୋରୁ, ଗାଈ, ଷଣ୍ଢ ସବୁ ଏଠି ବୁଲୁଛନ୍ତି। ଏଠି ଦେଖନ୍ତୁ, ଚାରିପଟେ ଅନ୍ଧାର, ସୁନସାନ ବଜାର। ଇଏ ହେଉଛି ରାତିର ଦୃଶ୍ୟ। ପାଖରେ ଥିବା ନ୍ୟାସନାଲ୍ ହାଇୱେରେ ଗାଡ଼ି ମଟର ଯିବା ଆସିବାର ଦୃଶ୍ୟ। ଏଠି ଦେଖନ୍ତୁ, ରାସ୍ତାରେ ଗାଡ଼ି ମଟର ଯିବା ବେଳେ ଦେଖନ୍ତୁ, ଲାଇଟ୍ କେମିତି ସବୁ ଚାରିପଟେ ପଡ଼ୁଛି। ଅନ୍ଧାର ଭିତରେ ଗାଡ଼ି ମଟର ଲାଇଟ୍ ପଡ଼ୁଛି। ଏବେ ମୁଁ ପହଞ୍ଚିଗଲି ବାହାନଗା ହାଇସ୍କୁଲ ଗେଟ୍ ପାଖରେ। ଇଏ ଦେଖନ୍ତୁ, ବାହାନଗା ସ୍କୁଲର ଗେଟ୍। ଚାରିପଟେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ ସବୁ ରହିଛି ଏଠି। ବାହାନଗା ରେଳ ଦୁର୍ଘଟଣା ପରେ ଯେଉଁ ଲୋକମାନେ ସବୁ ମୃତ୍ୟୁବରଣ କରିଥିଲେ, ସେମାନଙ୍କର ଡେଡ଼୍ ବଡ଼ି ଏହି ସ୍କୁଲ କ୍ଲାସ୍ ରୁମ୍ ଭିତରେ ରଖାଯାଇଥିଲା। ତେଣୁ ସ୍ଥାନୀୟ ଲୋକମାନେ, ଗାଁ ଲୋକମାନେ ଭୟଭୀତ କରୁଛନ୍ତି ଯେ ଏଠି ଭୂତ, ପ୍ରେତ, ଆତ୍ମା ଘୁରି ବୁଲୁଛନ୍ତି, କାନ୍ଦ ବୋବାଳିରେ ଫାଟି ଯାଉଛି। ତେଣୁ ଏ କଥା କେତେ ଦୂର ସତ, କେତେ ଦୂର ମିଛ, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖାଇବାକୁ ଯାଉଛି। ଏଠାକାର ସ୍ଥାନୀୟ ଲୋକମାନେ ରାତି ହେଲେ ତାଟି କବାଟ ଦେଇ ଶୋଇଯାଉଛନ୍ତି। ଘରୁ ବାହାରକୁ ଆସୁନାହାନ୍ତି, କେବଳ ଭୂତ, ପ୍ରେତ, ଆତ୍ମା ଭୟରେ। ତେଣୁ ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ ଏ ଭୟଙ୍କର ରାତିର ଦୃଶ୍ୟ। ତେଣୁ ଲୋକମାନେ ଡରରେ, ଭୟରେ କେହି ଘରୁ ବାହାରୁ ନାହାନ୍ତି। ଫାଇନାଲି ମୁଁ କହିବି, ଭୂତ, ପ୍ରେତ, ଆତ୍ମା ଏଇସବୁ ମିଛ କଥା। ତେଣୁ ଡରିବାର ନାହିଁ, ନିର୍ଭୟରେ ରୁହନ୍ତୁ। ଯେତେବେଳେ ଦରକାର ଏଠିକି ଆସନ୍ତୁ, ଯାଆନ୍ତୁ, କିନ୍ତୁ ଡରିବାର କୌଣସି କଥା ନାହିଁ। ଏସବୁ ଅନ୍ଧବିଶ୍ୱାସ କଥା। ଯେଉଁମାନେ ବି କହୁଛନ୍ତି ବାହାନଗା ଷ୍ଟେସନ, ସ୍କୁଲ, ମାର୍କେଟ ପାଖରେ ଭୂତ, ପ୍ରେତ, ଆତ୍ମା ସବୁ ଘୁରି ବୁଲୁଛନ୍ତି, ଏସବୁ ମିଛ। ଜୟ ଜଗନ୍ନାଥ।